ଦେଖେ ଉଷୁମ କବିରେ କଳକଳ ଝରଣାର ଜଳ ଦେଖାଯାଏ କେନେରି ବଳ ଫୁଲ ଫଳ ପରିପୂର୍ଣ୍ଣ ତୈଳତାମଳ ଉପମା ନାହିଁ ଦେବାକୁ ବନସ୍ତର ଗିରି ଲକ୍ଷ୍ମଣ ଶ୍ରୀରାମ ଘର ଆସି ବୋଲନ୍ତି ଯେ ଭାଇ ବୀର ଲକ୍ଷ୍ମଣ ଭାଇ ବୀର ଲକ୍ଷ୍ମଣ କି ସୁନ୍ଦର ଏରୁ ସମକାଗିରି ଦେଖ କି ସ୍ୱଭାବନ Thank you.
ओ, कोई पकड़ था पड़े मरे मनी।
ए निश्चय मोहर प्रभु रामचंद्र देव मोहर निचरु पखरी रे प्रकाश निश्चय ब्रह्मा का मुकुट कुंडल चिन्हिबे ठाकुर हां निश्चय ब्रह्मा का मुकुट कुंडल चिन्हिबे ठाकुर ମତୁଳା ସୁଗ୍ରୀବଙ୍କ ପାଖକୁ ଆସନ୍ତୁ ପ୍ରଭୁ